ଗଞ୍ଜାମ ଜିଲ୍ଲାର ବୁଦ୍ଧଖୋଲ ପାହାଡ଼ରୁ ଅତି ବିରଳ ବରକୁଦିଆ ଲେଗ୍ଲେସ୍ ଲିଜାର୍ଡକୁ ଠାପ କରିଛି ସ୍ନେକ୍ ହେଲ୍ପଲାଇନ୍। ଏହା ଏକ ଗୋଡ଼ହୀନ ଚମ୍ପେଇ ନେଉଳ ପ୍ରଜାତିର। ଏହି ପ୍ରାଣୀଟି ଆଗରୁ ଓଡ଼ିଶାରେ ମାତ୍ର 2 ସ୍ଥାନରୁ ଠାବ କରାଯାଇଥିଲା। ଏହାର ସାଧାରଣ ନାମ ବରକୁଦିଆ ଲିମ୍ବଲେସ୍ କିଙ୍ଗ ଏବଂ ବୈଜ୍ଞାନିକ ନାମ ହେଉଛି ବରକୁଦିଆ ଇନ୍ସୁଲାରିସ୍। 1917 ଚିଲିକାରେ ଥିବା ବରକୁଦ ଦ୍ୱୀପରୁ ଏହି ଲେଗ୍ଲେସ୍ ଲିଜାର୍ଡକୁ ଆବିଷ୍କାର କରାଯାଇଥିଲା। ଓଡ଼ିଶାରେ ବରକୁଦ ଏବଂ ନନ୍ଦନକାନନକୁ ଛାଡ଼ିଦେଲେ ରାଜ୍ୟରେ ଆଉ କେଉଁଠି ଏହା ଦେଖାଯାଉନଥିଲା। ତେବେ ଏବେ ଗଞ୍ଜାମ ଜିଲ୍ଲାରେ ବୁଦ୍ଧକୋଲ ପାହାଡ଼ରୁ ଏହି ବିରଳ ବରକୁଦିଆ ଲେଗ୍ଲେସ୍ ଲିଜାର୍ଡକୁ ଠାପ କରିଛି ସ୍ନେକ୍ ହେଲ୍ପଲାଇନ୍। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ।